ଭାରତୀୟ ଭାଷା ଅଭିଯାନର ଅନୁଗୁଳ ଶାଖା ତରଫରୁ ଏଇ ଯେଉଁ ସୁଯୋଗ ମୋତେ ମିଳିଛି ଆଜି ଭାରତୀୟ ଭାଷା ଅଭିଯାନ ବିଷୟରେ କହିବା ପାଇଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆମର ଅର୍ଜୁନ କୁମାର ମୁଦୁଲି ଯିଏକି ସମ୍ପାଦକ ଅଛନ୍ତି ଆମ ଅନୁଗୁଳ ଜିଲ୍ଲାର। ଏ ସମ୍ବନ୍ଧରେ ପ୍ରକୃତରେ ଆମର ଯେଉଁ ସବୁ ଆଞ୍ଚଳିକ ଭାଷା ରହିଛି ରାଜ୍ୟର ବିଭିନ୍ନ କାର୍ଯ୍ୟାଳୟ ଗୁଡ଼ିକରେ ଏଗୁଡ଼ିକର ପ୍ରୟୋଗ ଏବଂ ବ୍ୟବହାର ନିହାତି ହେବା ଦରକାର। ଏବଂ ବିଶେଷ କରି ଲୋକଟି ଯେତେବେଳେ ଆମର ନ୍ୟାୟାଳୟକୁ ଯାଉଛି ସେତେବେଳେ ଇଂରାଜୀ ବା ଅନ୍ୟାନ୍ୟ ଭାଷା ତାକୁ ଜଣା ନଥାଏ, ସେଥିରେ ସେ ନିଜର କୌଣସି ବ୍ୟବସ୍ଥା କଥା ବୁଝିପାରିନଥାଏ। ନ୍ୟାୟାଳୟ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଭାଷାର ଯଦି ପ୍ରୟୋଗ ହେବ, ବିଭିନ୍ନ କାର୍ଯ୍ୟ ଲେଖା ପଢ଼ା ଏବଂ ତାକୁ ମିଳୁଥିବା ନ୍ୟାୟ ଫର୍ଦ୍ଦ ଯଦି ସବୁବେଳେ ଓଡ଼ିଆରେ ପ୍ରଦାନ କରାଯିବ, ତେବେ ସେ ନିଶ୍ଚିତ ଭାବରେ ତା ପ୍ରତି ହୋଇଥିବା ନ୍ୟାୟ ବା ତା'ର ନ୍ୟାୟ ପ୍ରକ୍ରିୟାର ତା'ର ଅଂଶଗ୍ରହଣକୁ ସେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବ ଏବଂ ସେ ନିଜେ ନ୍ୟାୟ ପାଇଲା ବୋଲି ନିଶ୍ଚିତ ଭାବରେ ସେ ସନ୍ତୋଷ ପ୍ରକାଶ କରିବ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଯେ ଆମର ଯେଉଁ ଆଞ୍ଚଳିକ ଭାଷା ରହିଛି ରାଜ୍ୟର, ଓଡ଼ିଶା ପାଇଁ ଓଡ଼ିଆ ଭାଷାକୁ ସମସ୍ତେ ବ୍ୟବହାର କରନ୍ତୁ ଏବଂ ସମସ୍ତ ଆମର ଓକିଲ ଭାଇମାନେ ଏବଂ ନ୍ୟାୟାଧୀଶ ଯେଉଁମାନେ ଅଛନ୍ତି ଏବଂ ନ୍ୟାୟାଳୟର କର୍ମଚାରୀମାନେ ମଧ୍ୟ ସମସ୍ତେ ଚେଷ୍ଟା କରନ୍ତୁ ଯେଭଳି ଭାବରେ ପୂର୍ଣ୍ଣ ମାତ୍ରାରେ ଆମର ଏହି ଓଡ଼ିଆ ଭାଷାକୁ ନ୍ୟାୟାଳୟରେ ବ୍ୟବହାର କରିପାରିବା ଏବଂ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ମଧ୍ୟ ଏହା ସ୍ୱୀକୃତିପ୍ରାପ୍ତ ଅଟେ ଏବଂ ସମସ୍ତେ ହୃଦୟ ସହିତ ଏହି ଭାଷାକୁ ଗ୍ରହଣ କରି କାର୍ଯ୍ୟାଳୟରେ ତାକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ଏହି ଆମ ଓଡ଼ିଆ ଭାଷାର ଉନ୍ନତି ହେବା ସଙ୍ଗେ ସଙ୍ଗେ ନ୍ୟାୟ ପ୍ରଦାନର ପ୍ରକ୍ରିୟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ ଏବଂ ସମସ୍ତ ମହକିଲ ପ୍ରତିପକ୍ଷ ଏବଂ ଓକିଲ ମଧ୍ୟ ହୃଦୟଙ୍ଗମ କରିବେ ଯେ ନ୍ୟାୟ ପ୍ରକ୍ରିୟାରେ ସେମାନେ ସମ୍ପୂର୍ଣ୍ଣ ରୂପେ ସାମିଲ ହୋଇପାରିଛନ୍ତି। ତେଣୁ ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରି ମୁଁ ଅରୁଣ କୁମାର ସାହୁ ଏହି ଭାବରେ ସମସ୍ତଙ୍କୁ ଆହ୍ୱାନ କରୁଛି ଏହି ଆଞ୍ଚଳିକ ଭାଷା ଓଡ଼ିଆକୁ ସବୁଠାରେ ବ୍ୟବହାର କରିବା ପାଇଁ ଏବଂ ନ୍ୟାୟାଳୟରେ ଆମର ନ୍ୟାୟିକ ପ୍ରକ୍ରିୟାରେ ଏହାକୁ ସାମିଲ କରିବା ପାଇଁ। ଧନ୍ୟବାଦ।